ସକାଳେ ପିଠା ଖାଇବୁ ପଖାଳ ଖାଇବୁ ସିଏ ପଖାଳରେ ଖାଆନ୍ତି ସୋନୁ ଟିକେ ଖାଇବେ ଏଇଟା ଖାଇବୁ ବାଇଗଣ ଫାଇଗଣ ତ କିଛି ନାହିଁ କ'ଣ କରିବ ଡାଲି କାହିଁ ଡଙ୍କ ଆଣିବ ନା ଗୁଣ୍ଡ ଫୁଣ୍ଡ ନାହିଁ ଏରା ଆଣ ନା ମୁଁ ସବୁ ଗୁଡ଼ାକ ଦିନ ଦେଇଦେଇଥିଲି ଅଳ୍ପ ଟିକେ ଇଏ କରିଥିଲି ରାଇତା କଥା ଶୁଣୁ ଶୁଣୁ ମୋ ପାଦ ରକ୍ତ ମୁଣ୍ଡକୁ ଚଢ଼ି ଯାଉଛି ରାଇତା ଚିକେନ କରିଦେବୁ ସେ ରାଇତାର 10 ଘଣ୍ଟା ଲାଗିବ ଚିଡ଼ ନାଗେ